ଶିକ୍ଷା କ୍ଷେତ୍ରରେ ଦେଶବ୍ୟାପୀ ହେବ ଏକକ ପରିଚୟ ପତ୍ର ୟୁନିକ୍ ଆଇ କାର୍ଡ ଦେବ ପ୍ରାଥମିକରୁ ଉଚ୍ଚଶିକ୍ଷାର ତଥ୍ୟ ପ୍ରକ୍ରିୟାକରଣ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଚିଠି ମାଧ୍ୟମରେ ନିର୍ଦ୍ଦେଶ ଜାରି କଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ 78 ବର୍ଷରେ ପାଦ ଥାପିଲେ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି ଦୀପଦାନ ଭଉଣୀଙ୍କ ନିଧନ ପାଇଁ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ରାୟଗଡ଼ା କାଶୀପୁରରେ ହୋଇପାରିଲାନି ଜନଶୁଣାଣି ସିଜିମାଳି ଜନଶୁଣାଣି ପୂର୍ବରୁ ଲୋକଙ୍କ ପ୍ରବଳ ବିରୋଧ ବିରୋଧ ପରେ ଅଧାରୁ ଫେରିଲେ ପ୍ରଶାସନିକ ଅଧିକାରୀ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ହେବାକୁ ଥିଲା ଶୁଣାଣି ଏବଂ ପିପିଲର ପୂର୍ବତନ ବିଧାୟକ ଯୁଧିଷ୍ଠର ସାମନ୍ତରାୟଙ୍କ ପରଲୋକ ଘରୋଇ ହସ୍ପିଟାଲରେ 73 ବର୍ଷରେ ସାମନ୍ତରାୟଙ୍କ ମୃତ୍ୟୁ 1995-2000 ମଧ୍ୟରେ କଂଗ୍ରେସରୁ ହୋଇଥିଲେ ବିଧାୟକ ତାଙ୍କ ସମୟରେ ପିପିଲିରେ ହୋଇଥିଲା ବହୁ ବିକାଶମୂଳକ କାମ